नमस्कार आपण देखुछन्ति आमरी ओडिसा मु जागृति महंती दामांको मेंटो फॉर्मूला कुने राज्य राजनीति रे होइछै सांप्रदायिक दल को क्षमता रु दुरैबाकु हेले कांग्रेस सहित बीजेडी मेंटो करिबा दरकार दामांको कहिबा कथा आवश्यक हेले कांग्रेस सहित आसन बुझामणा कले असुविधा नाही पीसीसी मुखिया कहिछन्ति मेंटो निष्पत्ति एआईसीसी रो अन्यपटे दामांको कटाक्ष करी बीजेपी कहिछि क्रमवर्धिन स्नु लोकप्रियता को देखि डरी गलाणी बीजेडी प्रथमे बीजेडी सांसद भर्तुहरी महताब एवं वरिष्ठ मंत्री दामोदर राउत बीजेपी भली सांप्रदायिक दल को क्षमतारू रोकिबाकू धर्मनिरपेक्ष दल एकाठी हेबा दरकार 2019 साधारण निर्वाचन पई कांग्रेस भली धर्मनिरपेक्ष दल बीजेडी सह हात मिलाइबा दरकार एहा हेले बीजेपी को रोका जाई पारिबो भर्तुहरी परे सीधा सड़क विवृति रखिछन्ती दाम बाबू कहिछन्ती आवश्यक पड़िले कांग्रेस रो विजय संभावना थिबा आसन गुडीकु बीजेडी छाड़ी देबा दरकार एतिकि कहि निज आसन को सुरक्षित रखिबाकु शेष निष्पत्ति नवीन को ऊपर छाड़िछन्ती दामबाबू तो एठी वर्तमान अन्यतम विरोधी दल होची कांग्रेस तला मुख्य विरोधी दल 2000 मसे बळकु वर्तमान पुणे तांकर दलीय कदल किते कोन स्वागत हो संगर अवस्था जो ओडिसा रे पहुंचे आपण जानिछन्ती तथा गोटे जातीय दल से जातीय दल यदि भारतीय जनता पार्टी ये सांप्रदायिकता को जो भाव से उकोच सामिल हमें स्वागत कर दामंक मंतव्य को नहीं बीजेडी मापी चुपी उत्तर रखी बीजेडी मुखपात्र बीजेपी को विरोध करने को जा दामबाबू एपरी कहते दामबाबू कथा दल भितर अनुध्यान पीसीसी सभापति कहते मेंटो निष्पत्ति एआईसीसी रो सेपटे बीजेपी किंतु दामंकु खूब समालोचना करिछि दल मुखपत्र कहिछन्ति बीजेपी रो क्रमवर्धिष्णु लोकप्रियता रे बीजेडी डरी गलाडी एटा गोटे एंटी बीजेपी स्टैंड विषय रे से कहिछन्ति कि भारतीय जनता पार्टी विरुद्ध स्टैंड एवं भारतीय जनता पार्टी विरुद्ध स्टैंड को करा जायछि एथेरे कोनोसी प्रकार आपन जो चर्चा आलोचना चालू छि सेना गोटे विषय किंतु भारतीय जनता पार्टी पाए विरोधी स्टैंड विषय से मत रखी चल लड़े आम लड़ुचु बीजेपी विरुद्ध रे बीजेडी विरुद्ध रे राज्य रे बीजेडी एवं देश रे बीजेपी उभयंक विरुद्ध रे आमर ए लड़े ए मत दामबाबूंकर व्यक्तिगत मत निष्पत्ति एके आंथोनी को कमिटी से विचार करबा परे दलीय नेतृत्व दलर कर्तृपक्ष निष्पत्ति नियंत वर्तमान बीजेपी रो बढ़ुथिबा लोकप्रियता रे बिजू जनता दल भयभीत तार उदाहरण स्वरूप तो आज दामबाबू कहते कांग्रेस सागर आगुरी लुचिकी थे एवं खोलाखोली भाव में कहते आम कांग्रेस सागर जीवु एथु स्पष्ट भाव में प्रमाणित होती बीजेपी लोकप्रियता बढ़ुची विजु जनता दल डर आरंभ कर दामंक मंतव्य को नहीं बीजेडी सुप्रीमो किभली प्रतिक्रिया रखुचार समस्त नजर भुवनेश्वर कैमेरामैन प्रशांत मंडल विकास महांती शिवानंद दास मनोज जेना और दुर्गा प्रसाद षडंगी ईटीवी न्यूज तबे प्रसंगरे रहिछि आजर प्राइम डिबेट दामंक मेंटो फॉर्मूला एथरे शामिल हेबे आज आम सहित बीजेडी मुखपात्र सुलोचना दास बीजेपी मुखपात्र गोलक महापात्र और कांग्रेस मुखपात्र विश्वरंजन महांती मुख्यमंत्री घोषणा को कैबिनेट मोहर विजयपुर गंगाधर मेहर लिफ्ट केनाल सिस्टम को कैबिनेट रे ग्रीन सिग्नल मिली गणमाध्यम को सूचना दे कृषि मंत्री कहते एपरी भूतल पाइप जलसेचन प्रकल्प जो विजयपुर सोहेला और बरपाली ब्लक 32,000 हेक्टर जमी को जलसेचित कर एबड़े सरकार निष्पत्ति को समालोचना करिछन्ति विरोधी कहते उपनिर्वाचन एभली घोषणा कर बाहाबाहा नेबा को बसी सरकार उपनिर्वाचन पूर्वरु सरकारंकु विजयपुर चासिंको चिंता भूतल पाइप जलसेचन प्रकल्प को कैबिनेट मोहर विजयपुर बरपाली सोहेला पाई मास्टर प्लान बरगड़ मुख्य केनाल टेंगरा ग्राम निकटर उच्च क्षमता संपन्न पंप द्वारा 17.64 किलोमीटर लंब राइजिंग मेन पाइप मध्यम बरियापाली एक द्वितीय उपजल भंडार सृष्टि
ସେହିଠାରୁ ଗ୍ରାଭିଟି ଓ ପ୍ରେସର ଯୋଗେ ଭୂତଳ ପାଇପ୍ ମାଧ୍ୟମରେ ପ୍ରତି 4 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦିଆଯିବ। କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ ବିଜେପୁରର 19,000 ହେକ୍ଟର, ସୋହେଲାର 8,000 ହେକ୍ଟର ଓ ବରପାଲିର 6,000 ହେକ୍ଟର ଜମିକୁ କରାଯିବ ଜଳସେଚନ, ଯାହାର ନାମ ଗଙ୍ଗାଧର ମେହର ଲିଫ୍ଟ କେନାଲ ସିଷ୍ଟମ ରଖାଯାଇଛି। ଆଉ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1,246.56 କୋଟି ଟଙ୍କା। ସୋହେଲା, ବରପାଲି ଏବଂ ବିଜେପୁର ଏ ତିନିଟା ବ୍ଲକକୁ ପାଣି ଦେଇ ହେଉନାହିଁ, ଉଚ୍ଚା ଜାଗାରେ ଅଛି ବୋଲି। ଏବଂ ଯେଉଁ ବରଗଡ଼ ମେନ୍ କେନାଲଟି ହେଇଛି, ତାର ଏଭଳି ଡିଜାଇନ୍ କରାଯାଇଛି, ତା ଦେହରେ ତାର କାପାସିଟି ବାହାରେ ପ୍ରାୟ 900 କ୍ୟୁସେକ୍ ପାଣି ଏକ୍ସଟ୍ରା ଦିଆଯାଇପାରିବ। କେନାଲର ଡିଜାଇନ୍ ସେଇଭଳି ହେଇଛି। ଦାଟ୍ ଇଜ୍ ଦ କନ୍ସେପ୍ଟ ଉଇଚ୍ ୱାଜ୍ ଷ୍ଟାର୍ଟେଡ୍ ଇନ୍ 2011-12। ସେଇଥିରେ ଆମର 170 ପ୍ରୋଜେକ୍ଟ ସମଗ୍ର ରାଜ୍ୟରେ ନିଆଯାଇଛି ଏବଂ 65 ପ୍ରୋଜେକ୍ଟ ଆମର ବାଇ ମାର୍ଚ୍ଚ 2018 କମ୍ପ୍ଲିଟ୍ ହେବ। ମେଗା ଲିଫ୍ଟ ଇରିଗେସନ୍ ସ୍କିମ୍, ସୋ ଏଇଟା ସେଇ ପ୍ରୋଜେକ୍ଟ ଭଳି ଆଉ ଗୋଟେ ନୂଆ ପ୍ରୋଜେକ୍ଟ ବର୍ତ୍ତମାନ କନ୍ସେପ୍ଚୁଆଲାଇଜ୍ କରାଯାଇଛି। ବିଜେପୁର ଜଳସେଚନ ପାଇଁ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି ଅଭିଯୋଗ କରି କହିଛି, ଉପନିର୍ବାଚନ ପାଇଁ ସରକାର ବରଗଡ଼ବାସୀଙ୍କୁ ଏପରି ଏକ ଥୋପ ପକାଇଛନ୍ତି। ଏ ମିଥ୍ୟା ତଥ୍ୟର ସୌଦାଗର କେବଳ ଗୋଟିଏ ମିଛ ଘୋଷଣା କରନ୍ତି ତାହା ଆଜି ପ୍ରମାଣିତ ହୋଇଛି। ଏବଂ ଆମେ ଏକଥା ମଧ୍ୟ ଆଜି ପ୍ରଶ୍ନ କରିବାକୁ ଚାହୁଁଛୁ, ଗତ 17 ବର୍ଷ ଭିତରେ ଆପଣଙ୍କର ବିଜେପୁର ପାଇଁ କ'ଣ କ'ଣ କରିଛନ୍ତି ତାର ଉତ୍ତର ସେ ଥରେ ଦେବା ଆରମ୍ଭ କରନ୍ତୁ। 2011-2012 ହୀରାକୁଦ ଡିଭିଜନରେ ସରକାର 170 ମେଗା ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ କରିଥିଲେ, ସେଥିରୁ ଆଉ 65 ବାକି ଅଛି। 2018 ମାର୍ଚ୍ଚ ସୁଦ୍ଧା ବାକି ଥିବା ମେଗା ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ମନୋଜ ଜେନା, ଇଟିଭି ନ୍ୟୁଜ୍। ନବୀନଙ୍କ ଉପରେ ବର୍ଷିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ସିଧା ସିଧା କଲେ ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀରେ ଚିଟ୍ଫଣ୍ଡ ସଂସ୍ଥାର ପ୍ରମୋସନ ବେଳର ଫଟୋ ଦେଖାଇଥିଲେ। କହିଥିଲେ ନବୀନଙ୍କ ସମେତ ତାଙ୍କର 50 ବିଧାୟକ ଚିଟ୍ଫଣ୍ଡ କମ୍ପାନୀମାନଙ୍କର ପ୍ରମୋସନ କରିଥିଲେ। ସେହିପରି ରାଜ୍ୟରେ ଚାଲିଥିବା ନବୀନ ସରକାର ବିଫଳ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡି କେନ୍ଦ୍ରମନ୍ତ୍ରୀଙ୍କୁ ପଲଟା ପ୍ରଶ୍ନ କରିଛି। ଦଳ କହିଛି ବିଜେପି ଶାସିତ ରାଜ୍ୟଠାରୁ ଓଡ଼ିଶାର ବିକାଶ ଆଗରେ ରହିଛି। ये नवीन सरकार नहीं है, ये भ्रष्टाचार में प्रवीण सरकार है। मुख्यमंत्री है, चिटफंड को प्रमोट कर रहे हैं और ऐसे ही उनके 50 MLA ये चिटफंड को प्रमोट करने में लगे। चिटफंड दुर्नीति पाई सीबीआई को तदंत भार दिया जाय थला। एति प्रश्न होउची कि एतिके वर्ष भीतर तो सीबीआई बाटबणा हे गला, କିନ୍ତୁ ଲାଗୁଛି ଏଙ୍କା ଯେତେଥର ଶ୍ରୀ ଜାଭଡେକର ଆସୁଛନ୍ତି ସିବିଆଇର ମୁଖପାତ୍ର ସାଜିକି ଆସୁଛନ୍ତି କି? ଗତଥର ଆସିଥିଲେ କହିଲେ ସିବିଆଇ ଚିଠା ପ୍ରସ୍ତୁତ କରୁଛି, ଗତଥର କହୁଥିଲେ କି ସିବିଆଇ କାହାକୁ ଆକୁ ବାନ୍ଧିବ ସେ ଜାଣିଗଲେଣି, ତ ସିବିଆଇ ତାଙ୍କ ପାଖରେ ଉତ୍ତରଦାୟୀ କି? ପାଇକଙ୍କ ସଂଗ୍ରାମକୁ ସମ୍ମାନ, ସିବିଏସ୍ଇ ପାଠ୍ୟକ୍ରମରେ ସ୍ଥାନ ପାଇବ ବୀରତ୍ୱର ଗାଥା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି ଏବଂ ଆସନ୍ତା ବର୍ଷରୁ ଏହା ସାମିଲ ହେବ ବୋଲି ବି କହିଛନ୍ତି। ଏ ସମ୍ପର୍କିତ ଅପଡେଟ୍କୁ ଯିବା ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ବୟାନ ବଦଳାଇବାକୁ ଚାପ ପକାଉଛି ପୁଲିସ, ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପୀଡ଼ିତା। ଏହାପରେ ତଦନ୍ତରେ ପୁଲିସର ଭୂମିକା ନେଇ ଉଠିଛି ପ୍ରଶ୍ନ। ଅନ୍ଧାରେ ବାଡ଼ି ବୁଲେଇଲା ଭଳି ପୁଣି ସନ୍ଦିଗ୍ଧଙ୍କ ବୟାନ ରେକର୍ଡ ପାଇଁ ଡାକିଛି ପୁଲିସ, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ସେପଟେ କୁନ୍ଦୁଲିରେ ଅନୁସନ୍ଧାନ ପାଇଁ ପହଞ୍ଚିଛି ଏଚ୍ଆର୍ପିସି ଟିମ୍। ତୁ ସତ କଥା କହିଛୁ ନା ମିଛ କହିଛୁ ନା କ'ଣ ଯେ? ସତ କଥା କହିଛି ସାର, କାଇଁ ମିଛ କହିଛି? ସାର ମାନେ ଜାଣ କହୁଛନ୍ତି, ତୁ ମିଛ କଥା କହୁଛୁ, ସତ କଥା କହିଦେ। ଯଦି ମୁଁ ଏଇଟା ମେଡିକାଲ କେସ୍ ହେଇଗଲା ବୋଲିକି ନହେଲେ ଥାନା କେସ୍ ଖାଲି ହେଇଥିଲେ ଯାଇକି ତୋତେ ଏମିତି ପିଟିଥାନ୍ତି ଯେ ଏତିକି ସମୟରେ ତୋର କଥା ସବୁ ବାହାର କରେ। ଚାପ ପକାଉଛି ପୋଲିସ ପୀଡ଼ିତାଙ୍କ ଏହି ବୟାନ ପରେ। ପୋଲିସର ତଦନ୍ତ ଉପରେ ଉଠିଛି ପ୍ରଶ୍ନବାଚୀ, ପୋଲିସ ଉପରୁ ଭରସା ତୁଟାଇଛନ୍ତି ପୀଡ଼ିତାଙ୍କ ପରିବାର। 2 ସପ୍ତାହ ଧରି କୋରାପୁଟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ବିଭିନ୍ନ ସରକାରୀ ଟିମ୍ ଥରକୁ ଥର ଅନୁସନ୍ଧାନ କରି ଫେରି ବି ଗଲେଣି, ତଥାପି ଏବେ ସୁଦ୍ଧା ଆସିନାହିଁ ମେଡିକାଲ ରିପୋର୍ଟ। ପୀଡ଼ିତାଙ୍କ ପରିବାରକୁ ଏନେଇ ଅନ୍ଧକାରରେ ରଖାଯାଇଥିବାରୁ
କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପୀଡ଼ିତାଙ୍କ ଖୁଡ଼ି। ପୁରା ଘଟଣାରେ ମାନବାଧିକାର ଉଲ୍ଲଙ୍ଘନ ହୋଇଥିବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ମାନବାଧିକାର କର୍ମୀ। ଅନ୍ଧାରରେ ବାଡ଼ି ବୁଲାଇବା ଭଳି ପୁଣି ସନ୍ଦିଗ୍ଧଙ୍କ ବୟାନ ରେକର୍ଡ ପାଇଁ ଡାକିଛି ପୁଲିସ। ମାନେ ରିପୋର୍ଟ ବାହାରିଲା, କ'ଣ ବାହାରିଲା, ସତ କି ମିଛ କୁହ ହେଲେ ନାଇଁ ସେଇଟା ଆମେ କହିପାରିବୁନି। ବ୍ରହ୍ମପୁରରୁ ଆସିବ, ବାହାର ଦେଶରୁ ଆସିବ, ସେମିତି କହି କହିକିରି ଆମକୁ କିଛି ବି ଜଣାଇ ନାହାନ୍ତି। ଆମେ ଆଉ ବେଶୀ ଦିନ ରହିପାରିବୁନି, କାଲି ପରଦିନ ଆଜି କାଲି ଡିସାଇଡ୍ କରିବୁ ବୋଲି କହୁଛନ୍ତି। ତାଙ୍କେ କରିବେ ନା ନହେଲେ ଆମେ ଆଉ ଥରେ କ'ଣ ଗୋଟେ ଏଫଆଇଆର୍ ଦେବୁ ଆମେ ଚାହୁଁଛୁ। ତୁରନ୍ତ ଯଦି ଏହାର ସମାଧାନ ନ କରାଯାଏ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆମେ ହାଇକୋର୍ଟ ବିଚାର ପଦ୍ଧତିର ଆଶ୍ରୟ ନେବୁ। କାଲିକୁ 24 ତାରିଖ ମୋତେ ଡକାଯାଉଛି ଆହୁରି ଥରେ, ଆଉ ମାଆଙ୍କୁ ବାପାଙ୍କୁ ମୋତେ ଡକାଯାଉଛି। କାହିଁକି ବାରମ୍ବାର ପୋଲିସ ଆମକୁ ଡକାଉଛନ୍ତି, ନୋଟିସ୍ କରୁଛନ୍ତି, ଆହୁରି କାହିଁକି ଡକାଉଛନ୍ତି ସେମିତି, ଆମେ କ'ଣ ଦୋଷୀ? ସେପଟେ ଘଟଣାର 2 ସପ୍ତାହ ପରେ ବି ପୋଲିସର ହାତ ଖାଲି, ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି କଂଗ୍ରେସ ଓ ବିଜେପି। ବିଜେଡିର ଜବାବ, ଯିଏ ଦୋଷ କରିଥିବ ସେ ଦଣ୍ଡ ପାଇବ। ଆମେ ଚୁପ୍ ବସିବୁ ନାହିଁ ଯେଉଁ ପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ମିଳିନି ଏବଂ ଉପଯୁକ୍ତ ଦୋଷୀମାନେ ଗିରଫ ହୋଇ ଦଣ୍ଡିତ ନହେଉଛନ୍ତି ନେବୁ ଆମେ, ଏବଂ ଆଜି ହିଁ ଆପଣମାନଙ୍କୁ ଜଣାଇବୁ ଆଜି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ଘଟଣାକୁ ଆମେ ପୁରା ସମଗ୍ର ଓଡ଼ିଶାରେ ତାଙ୍କ ପରିବାରଙ୍କୁ ଧମକ ଚମକ ଦେବା, ଯାହାକି ମହିଳା ମୋର୍ଚ୍ଚା ପ୍ରଥମେ ଏ କଥାକୁ ମଧ୍ୟ କହିଥିଲା, ସାର୍ବଜନିକ କରିଥିଲା ଯେ ଏଭଳି ଘଟଣା ଘଟୁଛି, ସେଠି ନ୍ୟାୟ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ନାହିଁ, କିନ୍ତୁ ବାସ୍ତବିକ ତାହା ମଧ୍ୟ ବର୍ତ୍ତମାନ ପ୍ରମାଣିତ ହେବାକୁ ଯାଉଛି। ଗୋଟେ ରାଜନୀତି ଦଳରେ ଯେତେବେଳେ କିଛି ଇସ୍ୟୁ କାଢ଼ିବା ତାଙ୍କର କାମ ସେ କରୁଛନ୍ତି, କିନ୍ତୁ ସରକାର ତାଙ୍କ କାମ କରୁଛନ୍ତି। ପ୍ରଭାବ କେମିତି ପଡ଼ିବ, ଯେତେବେଳେ ମୁଖ୍ୟ ଆସାମୀକୁ ଧରିକିରି ଚାଲାଣ କରାଯିବ ସେତେବେଳେ ଏହାର ନିଷ୍ପ୍ରଭାବ ହୋଇଯିବ। କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି ଏଚ୍ଆର୍ପିସି। ଏଚ୍ଆର୍ପିସି ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ କୁନ୍ଦୁଲିରେ ପହଞ୍ଚି ତଦନ୍ତକାରୀ ଅଧିକାରୀଙ୍କୁ ଭେଟିଛନ୍ତି। ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀଙ୍କ ସହ କଟକରୁ ନବେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଇଟିଭି ନ୍ୟୁଜ୍। ସରକାରଙ୍କ ଶିକ୍ଷା ସଂସ୍କାରର ଭେଳିକି 2.5 ବର୍ଷ ହେଲାଣି ରିପୋର୍ଟ ପ୍ରସ୍ତୁତ ହୋଇ ପଡ଼ିରହିଛି, ହେଲେ ତର୍ଜମା ସରୁନାହିଁ। ପ୍ରସ୍ତାବ କାର୍ଯ୍ୟକାରୀ କ'ଣ ହେବ, ମନ୍ତ୍ରୀ ସଚିବଙ୍କର ଦେଖା ବି ମିଳୁନି। 2014ରେ ଯୁକ୍ତ 2 ଖାତା ଦେଖା ବିଭ୍ରାଟ ପରେ ସରକାରଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର କମିଟିର ଅଧ୍ୟକ୍ଷ ଏଭଳି ଅଭିଯୋଗ ଆଣିଛନ୍ତି। ଶିକ୍ଷା ବିଭାଗ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ସେଭଳି ପ୍ରସ୍ତାବର ଅନୁଧ୍ୟାନ ଚାଲିଛି ବୋଲି କହିଛି ବିଭାଗ। ରାଜ୍ୟରେ ଶିକ୍ଷା ସଂସ୍କାର କେବଳ ଯୋଜନାରେ ସୀମିତ, ବ୍ୟବସ୍ଥାକୁ ବରବାଦ କରୁଛି ଶିକ୍ଷା ବିଭାଗ, ଏକଥା କହିଛନ୍ତି ଖୋଦ୍ ସଂସ୍କାର ଦାୟିତ୍ୱରେ ଥିବା ଅଧିକାରୀ ଓ ଶିକ୍ଷାବିତ୍। 2014ରେ ଯୁକ୍ତ 2 ମୂଲ୍ୟାୟନ ବିଭ୍ରାଟ ପରେ ବ୍ୟବସ୍ଥା ସଜାଡ଼ିବାକୁ କମିଟି ଗଠନ କଲେ ସରକାର। ବିଶେଷଜ୍ଞଙ୍କୁ ନେଇ ଗଠିତ ଏହି କମିଟି ବହୁ ପରିଶ୍ରମ କରି 2015 ମାର୍ଚ୍ଚରେ ସବିଶେଷ ରିପୋର୍ଟ ଦେଲେ। ଏହା ଭିତରେ 2.5 ବର୍ଷ ବିତିଗଲାଣି, ହେଲେ ରିପୋର୍ଟ କାର୍ଯ୍ୟକାରୀ ହେବ କ'ଣ? ବିଭାଗୀୟ ମନ୍ତ୍ରୀ ସଚିବ ଏହାକୁ ଗଡ଼ାଉଥିବା କମିଟି ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି। ସରକାରଙ୍କ ଆଭିମୁଖ୍ୟ ନେଇ ଶିକ୍ଷାବିତ୍ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ମୋ ସ୍ତରରେ ଯେତିକି କରିବା କଥା ସେ ଉଦ୍ୟମ କରିସାରିଛି, ସେତେବେଳର ଶିକ୍ଷାମନ୍ତ୍ରୀଙ୍କୁ 6 ଥର, ମୁଖ୍ୟ ଶାସନ ସଚିବଙ୍କୁ 3 ଥର, ବିଭାଗୀୟ ସଚିବଙ୍କୁ 2 ଥର, ହାୟର ଏଜୁକେସନ ସଚିବଙ୍କୁ ଫୋନରେ 1 ଥର ମୁଁ କଥାବାର୍ତ୍ତା ହେଇଛି, ଖବରକାଗଜରେ 3 ଥର ଲେଖିଛି ମୁଁ, ତଥାପି ସରକାର ନିରବ, ସେ କୌଣସି ଗୁରୁତ୍ୱ ଦେଉନାହାନ୍ତି। ଖାଲି ସେଇ କମିଟି ନୁହଁ, ୟା ପୂର୍ବରୁ ମଧ୍ୟ ଯେତେ କମିଟି ଫର୍ମ ହେଇଛି ସେ କମିଟିରେ ଯେତେ ସଜେସନ୍ ଆସିଛି ସେଇଟା ସେମିତି ଶୀତଳ ଭଣ୍ଡାରରେ ପଡ଼ି ରହିଛି। ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ମୁଁ ମଧ୍ୟ ଭାବୁଛି ଯେଉଁ ସମୟରେ କିଛି ସମସ୍ୟା ଆସୁଛି ସେହି ସମୟରେ ଏଇଟାକୁ କ'ଣ ମାନେ ଡାଇଭର୍ଟ କରିବା ପାଇଁ ଗୋଟେ କମିଟି ଫର୍ମ କରାହେଉଛି। ଯୁକ୍ତ 2ରେ 2 ବର୍ଷରେ ଅଲଗା ଅଲଗା ପରୀକ୍ଷା, ଇ ଆଡମିସନ ଶୀଘ୍ର ସାରି ପାଠପଢ଼ା ଆରମ୍ଭ ଆଦି ରିପୋର୍ଟରେ 21ଟି ପରାମର୍ଶ ରହିଥିଲା। ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଏହି ପରାମର୍ଶକୁ 2017ରୁ ଲାଗୁ କରିବାକୁ ଘୋଷଣା ମଧ୍ୟ କରିଥିଲେ, କିନ୍ତୁ ଏହା କାର୍ଯ୍ୟକାରୀ ହେବ କ'ଣ? ଆଲୋଚନା ପାଇଁ ମନ୍ତ୍ରୀ ସଚିବଙ୍କ ଦେଖା ମିଳୁନଥିବା ରିପୋର୍ଟ ପ୍ରସ୍ତୁତ କରିଥିବା କମିଟିର ଅଧ୍ୟକ୍ଷ କହିଛନ୍ତି। ସେପଟେ ଏହାର ତର୍ଜମା କରାଯାଉଛି ବୋଲି କହିଛି ଉଚ୍ଚଶିକ୍ଷା ବିଭାଗ।
ଗୋଟିଏ ବିଶେଷଜ୍ଞ କମିଟି ଖାଲି ଦେଇଦେଲା ବୋଲି ଆମେ ସାଙ୍ଗେ ସାଙ୍ଗେ ତାକୁ ଲାଗୁ କରିଦେବୁ, ଭାରତ ସାରା ଅନ୍ୟ ରାଜ୍ୟମାନଙ୍କରେ ଲାଗୁ ହୋଇନଥିବ, ସେଠି ପିଲାମାନେ ହୁଏତ ଅଧିକ ବେଟର୍ ଫଳ ଆଣି ଆସୁଥିବେ, ଆଉ ଓଡ଼ିଶା ପିଲାଙ୍କ ଉପରେ ଏହାର କୌଣସି କ'ଣ ପ୍ରଭାବ ପଡ଼ିବ ଆମେ ନଜାଣି ତାକୁ ଲାଗୁ କରିଦେବୁ, ଏମିତି ଗୋଟେ ଘଟଣା ବୋଧେ ଉଚିତ ହେବ ନାହିଁ ବୋଲି ମୋର ମତ। ଆମେ ମଧ୍ୟ ତାକୁ ଅନୁଧ୍ୟାନ କରୁଛେ ଆବଶ୍ୟକ ହେଲେ ପରୀକ୍ଷା ସିଷ୍ଟମଟାକୁ ଲାଗୁ କରିବା, କାରଣ ପରୀକ୍ଷା ନହେଲେ ପାଠପଢ଼ାରେ କିଛି ମୂଲ୍ୟ ନାହିଁ, କିଏ ପଢ଼ିଲା କିଏ ପଢ଼େଇଲା ନ ପଢ଼େଇଲା ଏସବୁ ଜାଣିବା ସମ୍ଭବ ହେଉନି, ତେଣୁ ସେଥିପାଇଁ ପରୀକ୍ଷା ସିଷ୍ଟମଟା ରହିବା ଦରକାର, ତାର ଉପଯୋଗିତା ଆମେ ବି ଅନୁଭବ କରୁଛୁ। ଅଢ଼େଇ ବର୍ଷ ହେଲାଣି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ କରିବାକୁ ପ୍ରସ୍ତୁତ ରିପୋର୍ଟର ତର୍ଜମା ସରିନି, ଏଥିରୁ ଶିକ୍ଷା ସଂସ୍କାରକୁ ବିଭାଗର ଆନ୍ତରିକତା କେତେ ତାହା ସ୍ପଷ୍ଟ ବାରି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ମଳୟ ରଞ୍ଜନ ମହାନ୍ତି, ଇଟିଭି ନ୍ୟୁଜ୍। ପାଇକଙ୍କୁ ସମ୍ମାନ, ସେମାନଙ୍କର ବୀରତ୍ୱ କାହାଣୀ ପଢ଼ିବେ ଦେଶର ଛାତ୍ରଛାତ୍ରୀ। 2018 ମସିହାରେ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ପାଇବ ପାଇକ ବିଦ୍ରୋହର ଇତିହାସ। ଆଜି ଭୁବନେଶ୍ୱରରେ ଏହି ଘୋଷଣା କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ମନ୍ତ୍ରୀଙ୍କ ଘୋଷଣାକୁ ବିଭିନ୍ନ ମହଲାରୁ ସ୍ୱାଗତ କରାଯାଇଛି। ଲାଲ ହୋଇଥିଲା ଖୋର୍ଦ୍ଧାଗଡ଼, ଗୁଳି ସାଙ୍ଗକୁ ଚାଲିଥିଲା ଖଣ୍ଡାର ଚୋଟ, ଟଳି ପଡ଼ିଥିଲେ କେତେ ଯେ ପାଇକ ପୁଅ ଏବଂ ଗୋରା ସାହେବ, ଏବଂ ଶେଷରେ ଜିତିଥିଲା ଓଡ଼ିଆ ପୁଅ ବକ୍ସି ବକ୍ସି ଜଗବନ୍ଧୁ। ପାଇକ ବିଦ୍ରୋହରୁ ଆରମ୍ଭ ହୋଇଥିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତେଣୁ ଏହାକୁ ସମ୍ମାନ ଜଣାଇ ଆସନ୍ତା ଶିକ୍ଷାବର୍ଷରୁ ସିବିଏସ୍ଇ ପାଠ୍ୟକ୍ରମରେ ସ୍ଥାନ ପାଇବ ପାଇକ ବିଦ୍ରୋହର ଇତିହାସ। ଏ ସମ୍ପର୍କରେ ଘୋଷଣା କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ମନ୍ତ୍ରୀ ଜାଭଡେକର କହିଛନ୍ତି ଇଂରେଜ ଶାସନ ବିରୋଧରେ ପାଇକମାନେ ହିଁ ପ୍ରଥମେ ସଂଗ୍ରାମ ଆରମ୍ଭ କରିଥିଲେ, ତେଣୁ ପାଇକ ବିଦ୍ରୋହକୁ ସମ୍ମାନ ଜଣାଇ ଏହି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। 2018 जो लड़ाई हुई उसका पूरा वर्णन भी आएगा, हम उसको आजादी की लड़ाई की शुरुआत मानते हैं और इसलिए इसका उचित उल्लेख इतिहास के किताब में होगा। पाइक विद्रोह को पूरी 200 वर्ष यही अवसर रे दिल्ली सह भुवनेश्वर रे मध्य केंद्र सरकार को पक्षरो पालन होउछि पाइक विद्रोह समारोह। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ଦାବି କରିଆସୁଥିଲେ ରାଜ୍ୟ ସରକାର, ଏପରିକି ପାଇକ ବିଦ୍ରୋହୀଙ୍କ ସ୍ମୃତି ଉଜ୍ଜୀବିତ କରିବାକୁ ଦାବି କରିଆସୁଥିଲେ ପାଇକ ବିଦ୍ରୋହୀଙ୍କ ଦୟା। ଏଇଟା ସ୍ୱାଗତଯୋଗ୍ୟ, କିନ୍ତୁ ଯଦି ସେ ଓଡ଼ିଶାର ପାଇକ ବିଦ୍ରୋହ କଥାଟା ଜାତୀୟ ସ୍ତରରେ ଆକ୍ସେପ୍ଟ ହେଇଛି ଏବଂ ସେଇଟା ପାଠ୍ୟପୁସ୍ତକରେ ସ୍ଥାନ ପାଇବାକୁ ଯାଉଛି, ତେବେ ସେଇ ଯେଉଁ ପାଇକ ବିରୋଧ ଓଡ଼ିଶାରେ ହେଇଛି ତାହା ସର୍ବସମ୍ମତ ହେବା ଦରକାର। କିନ୍ତୁ ଜଣ କେତେ ଜଣଙ୍କୁ ନେଇକରି ଯେଉଁ ପ୍ରକାରର ପାଇକ ବିଦ୍ରୋହକୁ ଚିତ୍ରଣ କରାଯାଉଛି ତାହା ନ ହଉ। ଓଡ଼ିଆ ପାଇକଙ୍କ ଇତିହାସ ଗାଥାକୁ ଜାଣିବ ସାରା ଦେଶ, ଏଥିପାଇଁ ସିବିଏସ୍ଇ ପାଠ୍ୟକ୍ରମରେ ସ୍ଥାନ ପାଇବ ପାଇକ କାହାଣୀ, ତେଣୁ ସମସ୍ତଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ଭୁବନେଶ୍ୱରରୁ କ୍ୟାମେରନ୍ ବସନ୍ତ ରଥଙ୍କ ସହ ଶିବାନନ୍ଦ ଦାସ ଓ ମନୋଜ ଜେନା, ଇଟିଭି ନ୍ୟୁଜ୍। ଡିସେମ୍ବର 1ରୁ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ହକି ଲିଗ୍ ଫାଇନାଲ ଆରମ୍ଭ ହେବାକୁ ଯାଉଛି, ତେବେ ଆସନ୍ତା 15ରୁ ଅଫ୍ଲାଇନ୍ରେ ଟିକେଟ୍ ବିକ୍ରି ହେବ ଏବଂ ପ୍ରଥମ ଦଳ ଭାବରେ ନଭେମ୍ବର 22ରେ ପହଞ୍ଚିବ ଟିମ୍ ଇଣ୍ଡିଆ। ତେବେ ୱାର୍ଲଡ ହକି ଲିଗ୍ ସମ୍ପର୍କିତ ଅପଡେଟ୍ ଦେଖିବା ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବାଲେଶ୍ୱର ଏବଂ ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କ ମୁଣ୍ଡରେ ଚଡ଼କ, ବ୍ୟାଙ୍କ ଏବଂ ମହାଜନଙ୍କଠାରୁ ଋଣ ନେଇ ଚାଷ କରିଥିଲେ, ଫସଲ ବି ଭଲ ହୋଇଥିଲା, ହେଲେ ଲଘୁଚାପ ବର୍ଷା ସବୁକିଛି ଉଜାଡ଼ିଦେଲା, ହଜାର ହଜାର ଏକର ଜମିରେ ନଷ୍ଟ ହୋଇପଡ଼ିଛି ଫସଲ, ଏବେ ଧାର କରଜ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ ଚାଷୀ। ବର୍ଷା ଧୋଇନେଲା ବର୍ଷକର ସ୍ୱପ୍ନ, ଏ ହେଉଛି ରାୟଗଡ଼ା ଚାଷୀଙ୍କ ସେହି ଉଜୁଡ଼ା ସ୍ୱପ୍ନର ଚିତ୍ର। କେଉଁଠି ଧାନ ଗଛ ଧରାସାଇ ତ ଆଉ କେଉଁଠି କେଣ୍ଡାରେ ଗଜା ଧରିଲାଣି, ଲଘୁଚାପ ବର୍ଷା ପରେ ଏବେ ବି ଜମିରେ ଆଣ୍ଠୁଏ ପାଣି। ଏଥିଯୋଗୁଁ ରାୟଗଡ଼ାର ଗୁଣୁପୁର, ପଦ୍ମପୁର, ଗୁଡ଼ାରୀ, ରାମନାଗୁଡ଼, ବିଷମ କଟକ ବ୍ଲକରେ ଉଜୁଡ଼ି ଯାଇଛି ଫସଲ। ଧାନ କପା ଓ ପରିବା ନଷ୍ଟ ହେବା ପରେ ଏବେ ଋଣ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ ଚାଷୀ।
ସେପଟେ କ୍ଷୟକ୍ଷତିର ଆକଳନ ଚାଲିଛି। ଦୁଇ ତିନି ଦିନ ଭିତରେ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କୃଷି ଉପନିର୍ଦ୍ଦେଶକ କହିଛନ୍ତି। କ'ଣ କରିବା, ସେ ଗତ ବର୍ଷ ଏମିତି ନଷ୍ଟ ହେଲା, ଏ ବର୍ଷ ଏମିତି ପବନ ବର୍ଷାରେ ନଷ୍ଟ ହେଲା, ଗତ ବର୍ଷ ପାଣି ନଦେଇକି ନଷ୍ଟ ହେଲା, ଏ ବର୍ଷ ଏମିତି ହେଇକି ନଷ୍ଟ ହେଲା, ତା ସହିତ ଏମିତି ହେଇକି ତ ଯାଉଛୁ ଆଜ୍ଞା, ତା ସହିତ କେବେ କଡ଼ା ସୁବିଧା ପାଇପାରୁନୁ ନା, ସରକାର କ'ଣ ଗୋଟେ କଡ଼ା ବ୍ୟବସ୍ଥା କରିବ ବୋଲି ଚାହୁଁଛୁ ଆମେ। ଆକଳନ କରିବା ପାଇଁ ଆମେ ଆମର ଫିଲ୍ଡ ଷ୍ଟାଫ୍ ମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ପ୍ରାୟ ଆମର ଆକଳନ ଚାଲିଛି, ସେମାନେ ଆମର ଫିଲ୍ଡ ଫଙ୍କସନାରୀ ମାନେ ରିପୋର୍ଟ ମୋତେ ପ୍ରଦାନ କଲେ ମୁଁ ତାକୁ ଗଭର୍ଣ୍ଣମେଣ୍ଟକୁ 30 ତାରିଖ ସୁଦ୍ଧା ରିପୋର୍ଟଟା ପ୍ରଦାନ କରିବି। ବାଲେଶ୍ୱର ଜିଲ୍ଲାରେ ବି ଦାଉ ସାଧିଛି ବର୍ଷା, ଫସଲ ହୋଇଥିଲା, ତେଣୁ ଦୁଇ ପଇସା ରୋଜଗାର ଆଶା ରଖିଥିଲେ ଚାଷୀ। କିନ୍ତୁ ଲଘୁଚାପ ବର୍ଷାରେ ସଦର ସମେତ ବାହାନଗା, ସୋର, ଜଳେଶ୍ୱର, ଭୋଗରାଇ, ବସ୍ତା ବ୍ଲକର ହଜାର ହଜାର ଏକର ଜମି ନଷ୍ଟ ହୋଇଛି। ଋଣକୁ ନେଇ ଚିନ୍ତିତ ଚାଷୀ ଏବେ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି। ଚାଷୀ ସମୀକ୍ଷା ପରେ ସରକାରଙ୍କୁ କ୍ଷୟକ୍ଷତି ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଆର୍ଆଇ। 3000 କାନ୍ତରୁ ଏକର କାନ୍ତରୁ ଜମି ଆମର ସିନ୍ଧିଆ ପଞ୍ଚାୟତ ବଇଁଚା ପଞ୍ଚାୟତରେ ମିଶି ଉର୍ଦ୍ଧବର କ୍ଷତି ହେଇଛି, ଆଉ କମ୍ ନାହିଁ, ଛୁଡ଼ ହେଇଯାଇଥିଲା, ସବୁ ଧାନ ଭାରି ପଡ଼ିଥିଲା, ବନ୍ୟା ମାଡ଼ି ଆସିଲା, ବନ୍ୟା ମାଡ଼ି ଆସିବା ମାନେ ସେମାନେ ନଷ୍ଟ ହେଇଯାଇଛି, ସେଭଳି ପାଣି ସବୁ ପଶିଯାଇଛି, ଆଉ ଚାଷ ହେବ ନାହିଁ, ଛୁଡ଼ ହେଇକି ପାଣି ପଶିକି ମାନେ ସେ ଧାନ ଆଉ ଭାରି ପାରିବ ନାହିଁ, ତେଣୁ ମୁଁ ଲୋନ୍ ଆଣିଥିନି, ଆଉ ମୁଁ ଚାକିରି ଫାକିରି କିଛି ନାହିଁ ବା ଚାଷ ଜମି କରିକି ମୁଁ ଚଳେ, ଆଉ ମାନେ ହତା ଛଡ଼ା ବିଷ ଖାଇବା ଛଡ଼ା ଆଉ ମୋର ଉପାୟ ନାହିଁ। ବର୍ଷା ପରେ ଚାଲିଛି କ୍ଷୟକ୍ଷତିର ଆକଳନ, ହେଲେ ମରୁଡ଼ି ରିପୋର୍ଟ ଏଯାଏଁ ଆସିନଥିବା ବେଳେ ଲଘୁଚାପ ବର୍ଷା ଜନିତ କ୍ଷୟକ୍ଷତି ରିପୋର୍ଟ କେବେ ଆସିବ ଆଉ କେବେ ଋଣ ପରିଶୋଧ କରିବେ ତାକୁ ନେଇ ଚାଷୀଙ୍କ ଆଖିରେ ନିଦ ନାହିଁ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ବିଭୂତି ଭୂଷଣ ରଣାଙ୍କ ସହ ରାୟଗଡ଼ାରୁ ନିରଞ୍ଜନ ପାଳ, ଇଟିଭି ନ୍ୟୁଜ୍। ଏବେ ଖବର ବିଶ୍ୱ ହକି ଲିଗ୍ରୁ। ଡିସେମ୍ବର 1ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ବିଶ୍ୱ ହକି ଲିଗ୍ ଫାଇନାଲ। ଏନେଇ ନଭେମ୍ବର 15ରୁ ଆରମ୍ଭ ହେବ ଅଫ୍ଲାଇନ୍ ଟିକେଟ୍ ବିକ୍ରି। ପ୍ରଥମ ଦଳ ଭାବରେ ନଭେମ୍ବର 22ରେ ଭୁବନେଶ୍ୱରରେ ପହଞ୍ଚିବ ଭାରତୀୟ ଟିମ୍। ଭୁବନେଶ୍ୱରରେ ଅନୁଷ୍ଠିତ ବୈଠକ ପରେ ଏ ସୂଚନା ଦେଇଛନ୍ତି ହକି ଇଣ୍ଡିଆ ସିଇଓ। 25 ତାରିଖ ସୁଦ୍ଧା ଅନ୍ୟ ଦେଶର ଖେଳାଳି ଭୁବନେଶ୍ୱରରେ ପହଞ୍ଚବେ। 15 ଦିନ ଭିତରେ ଭିତ୍ତିଭୂମି କାମ ଶେଷ ହେବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ବିଶ୍ୱ ହକି ଲିଗ୍ ଫାଇନାଲ ସହିତ 2018 ହକି ବିଶ୍ୱକପ୍ ପାଇଁ ଆଲୋଚନା ହୋଇଯାଇଛି। ବୁଲେଟିନ୍ ଶେଷର ହେଡ୍ଲାଇନ୍ସ ପୁଣି ଥରେ। ଦାମଙ୍କ ମେଣ୍ଟ ଫର୍ମୁଲା କହିଲେ ସାମ୍ପ୍ରଦାୟିକ ଦଳକୁ କ୍ଷମତାରୁ ଦୂରାଇବାକୁ କଂଗ୍ରେସ ସହିତ ହାତ ମିଳାଇବାରେ ଅସୁବିଧା ନାହିଁ। ମାପିଚୁପି ଉତ୍ତର ରଖିଲେ ଦଳୀୟ ନେତା, ବିଜେପିର ଜବାବ ଦଳର ଲୋକପ୍ରିୟତାରେ ଭୟଭୀତ ବିଜେଡି। ଉପନିର୍ବାଚନ ପୂର୍ବରୁ ସରକାରଙ୍କୁ ବିଜେପୁର ଚାଷୀ ଚିନ୍ତା, ଗଙ୍ଗାଧର ମେହେର ଲିଫ୍ଟ କେନାଲ ସିଷ୍ଟମକୁ କ୍ୟାବିନେଟ ମୋହର, ବିଜେପି କହିଲା ଭୋଟ ପାଇଁ ଥୋପ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ପୀଡ଼ିତାଙ୍କ ସଙ୍ଗୀନ ଅଭିଯୋଗ, ବୟାନ ବଦଳାଇବାକୁ ଚାପ ପକାଉଛି ପୋଲିସ, 2 ସପ୍ତାହ ପରେ ବି ଧରାପଡ଼ି ନାହାନ୍ତି ଅଭିଯୁକ୍ତ, ବିରୋଧୀଙ୍କ ଅଭିଯୋଗ ଚାପିବାକୁ ବସିଛନ୍ତି ସରକାର। ବର୍ଷା ଉଜାଡ଼ିଦେଲା ସ୍ୱପ୍ନ, ବାଲେଶ୍ୱର ଏବଂ ରାୟଗଡ଼ାରେ ବ୍ୟାପକ ଫସଲ ନଷ୍ଟ, ଋଣ ପରିଶୋଧକୁ ନେଇ ଚିନ୍ତାରେ ଚାଷୀ, ସରକାରୀ ସହାୟତାକୁ ଅପେକ୍ଷା। ଯୁକ୍ତ 2 ଶିକ୍ଷା ସଂସ୍କାର ଭେଳିକି 2.5 ବର୍ଷ ହେଲାଣି ପଡ଼ି ରହିଛି ରିପୋର୍ଟ, ହେଲେ ସରୁନି ତର୍ଜମା, ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ପାଇକଙ୍କ ସଂଗ୍ରାମକୁ ସମ୍ମାନ, ସିବିଏସ୍ଇ ପାଠ୍ୟକ୍ରମରେ ସ୍ଥାନ ପାଇବ ବୀରତ୍ୱର ଗାଥା, ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ସୂଚନା, ଆସନ୍ତା ଶିକ୍ଷାବର୍ଷରୁ ହେବ ସାମିଲ, ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ। ଏବଂ ଡିସେମ୍ବର 1ରୁ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ହକି ଲିଗ୍ ଫାଇନାଲ, ଆସନ୍ତା 15ରୁ ଅଫ୍ଲାଇନ୍ ଟିକେଟ୍ ବିକ୍ରି, ପ୍ରଥମ ଦଳ ଭାବେ ନଭେମ୍ବର 22ରେ ପହଞ୍ଚିବ ଟିମ୍ ଇଣ୍ଡିଆ। ସମୟ ସରିଛି, ଆମରି ଓଡ଼ିଶାକୁ ଏଠି ରଖୁଛୁ, ନମସ୍କାର।